Manoj Kumar Sahu. Finally, ATM Miligala, Tama, the Kibert, Mane, Dosanti Vitare, Mane, some bank comes of Sariola, ATM is only, Toma Pachaji Dorji, Tosaku, a rumor that would make it hardy as a. Hello, hi, Namaskar, Jai Jana, Kem teacher, Samaste, Asakur, Samaste, both Valar, Assembly Valarun. So, welcome Korjumura, our new video. So, Aji Jaujimu Banku, Tomara, new account of Kolia, Rajakana, Malaysia, Javito, Assages, ever to Mana Bank account Kolinatili. So, Aji Mujauji, the Apartment we configured Sondere, Kemiti, Bank Kolaji, actually, Malaysia, Sondere, Bank Kolarue. तो वर्तमान टाइम है जी 8:30 माने जस्ट एबे उठि के आसीली आ ब्रश भी करनी और निद भी भांगिनी अब मो फेस रु देखिंग जानि पाथुए तो आज बैंक अकाउंट खोलियार अछि तो सेति भाई तो सांगो को कॉल करथली से कला मे 5 मिनट भीतर आसु छी पूरा सकाळ सकाळ वर्षा पाग आ वर्षा सकाळ ऑलरेडी हेई साइलानी तो आमे बाइक रे जीव तो भगवान को डाकु छी वर्षा न हो नले पूरा भिजि जीव ବିଲେ ଗୋଟେ ପାଳି ଯି ଦେଖନ୍ତୁ ମାନେ ମୋ ପଛ ପଛ ହିଁ ଦୌଡ଼ୁଛି ଦେଖ ପୁରା ମୁଁ ଯୁଆଡ଼େ ମୋ ପଛ ପଛ ଦୌଡ଼ୁଛି ତାକୁ ତାକୁ ପୁଷ୍ପା ଡାକି ସେ ଦୌଡ଼ିବ ପୁଷ୍ପା ପୁଷ୍ପା ଆ ଆ ଦେଖିବା ଟିକେ ପୁଷ୍ପା ତା ନାଁ ଦେଇଛି ମୁଁ ପୁଷ୍ପା ମାନେ ଯିବାକୁ ହିଁ ଦେଉନି ତାକୁ ମୋତେ ମାନେ ଛଡ଼େଇ ଦେଉନି ତ ମୋ ପଛ ପଛ ଦୌଡ଼ୁଛି ତ ସେ ତାକୁ ଏ ରୁମ୍ରେ ଯାକୁ ନେଇକି ଛାଡ଼ିକି ଆସେ ନହେଲେ ଇଏ ମୋତେ ଯିବାକୁ ହିଁ ଦେବନି ତ ଛାଡ଼ି ଦିଏ ତାକୁ ଯା ଦେଖନ୍ତୁ ସେ ଗଳିକି ଗଳିକି ଦେଖୁଛି ଫାଇନାଲି ବ୍ୟାଙ୍କରେ ଆସି ପହଞ୍ଚିଗଲି ତ ଆପଣମାନେ ଦେଖିପାରୁଥିବେ ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି ଭିତରକୁ ତ ଚାଲନ୍ତୁ ଯିବା ସିନି ଟେଲିଫୋନ୍ ନା ଆକାଉଣ୍ଟ ନମ୍ବର ମା ତ ଫାଇନାଲି ଏଟିଏମ୍ ମିଳିଗଲା ତ ଆପଣମାନେ ଦେଖିପାରୁଥିବେ ମାନେ 10 ମିନିଟ୍ ଭିତରେ ମାନେ ସବୁ ବ୍ୟାଙ୍କ କାମ ସବୁ ସରିଗଲା ଆଉ ଏଟିଏମ୍ ବି ମିଳିଗଲା ତ ମୋତେ ବ୍ୟାଙ୍କ ଓପନ୍ କରିବା ପାଇଁ ମୋତେ 50 ଟଙ୍କା ପେ କରିବା ପାଇଁ ପଡ଼ିଲା ମାନେ ମାଲେସିଆ ମନି ତ ମାନେ ଯଦି ଆମେ ଇଣ୍ଡିଆକୁ 50 ଟଙ୍କା ଯଦି ଆମେ କନଭର୍ଟ କରିବା ତ ସେଟା 1000 ଟଙ୍କା ହେଇଯିବ ତ ବହୁତ ଖୁସି ଲାଗୁଛି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି ଆଉ ମୋ ନ୍ୟୁ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ